ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ମୋ ଝିଅମାନଙ୍କର କ୍ଲିପ୍ ଆଉ ହେଡ଼୍ କ୍ଲିପ୍, ଇଏ ସାଇଡ଼୍ କ୍ଲିପ୍ ଭଉଣୀ ବାଛି ଦେଇଥିବ। ବୋଉ କିଣି ଦେଇଛନ୍ତି କ୍ଲଚର୍ ଆଉ ଉଲ୍ ହେୟାର୍ ବ୍ୟାଣ୍ଡ। ଆଉ ଇଏ ହେଉଛି ମାଳି। ଇଏ ମୋ ପାଇଁ ଆଣି ଦେଇଛନ୍ତି ନାଇଟ୍ ଭଉଣୀ। ଇଏ ନିଜ ହାତରେ ବନା ହେବା ବଡ଼ି, ନିଜେ ମ୍ୟାନୁଫ୍ୟାକ୍ଚରିଂ କରିଛନ୍ତି। ଇଏ ହେଉଛି ଦେଶୀ ଟମାଟୋ, ଆମ ଗାଁ ପଟେ ଏଇଟା ହୁଏ। ଏଇଠି ବ୍ରହ୍ମପୁରରେ ମିଳୁଛି କି ନ ମିଳୁଛି ମୁଁ ଜାଣିନି, କିନ୍ତୁ ଏଇଠି ଏଇଟା ଜଲ୍ଦି ପାଚିଯାଏ, ଖଟା ବି ଲାଗେ। ଇଏ ଆମ ବାଡ଼ିର ଅମୃତଭଣ୍ଡା। ଆଉ ଇଏ ହଳଦୀ, ଆମ ଗାଁ ପଟ ଦେଶୀ ହଳଦୀ, ଆଉ ଆମ ବାରିର ଶିମ୍ବ ଝଟା। ଇଏ ହେଉଛି କଞ୍ଚା କଦଳୀ ଆଉ ଭେଣ୍ଡି ବି ଟିକେ ପଠେଇ ଦେଇଛନ୍ତି, ଭେଣ୍ଡି ବି ପଠେଇ ଦେଇଛନ୍ତି। ଆଉ ଇଏ କ'ଣ ପିଆଜ କୋଳ କୁହନ୍ତି, ପିଆଜ ଶାଗ ନା କୋଳ ମୁଁ ବି ଜାଣିନି। ଏଇଟା କୋଳ ହିଁ କୁହନ୍ତି, ଶାଗ ସେଇଟା ଆଉ କିଛି ଅଲଗା ପ୍ରକାର। ଆଉ ଭେଣ୍ଡି ଆଉ ମା ଜାଣିଛନ୍ତି ତ ମନ। ଇଏ ଅଟା ଆଉ ଆଳୁ ପିଆଜ ମୋତେ ବୋଉ କହିଥିଲା ତୋ ପାଇଁ ମୁଁ ପଇସା ପଠେଇ ଦେଇଛି। ମୁଁ ସେ ପଇସା ପାଇଁ ହିଁ ସବୁ ଜିନିଷ ଖୋଜୁଥିଲି। ତ ପଇସାଟା ମୋତେ କେଉଁଠି ମିଳିବ ଦେଖେଇ ଦିଅନ୍ତୁ। ତ ଏଥିରେ ଏଇଠି ମୁଁ ଖୋଜୁଛି ଆଉ ପଇସା କାହିଁ ନାହିଁ। ବୋଉ ମୋତେ ଠକିଦେଲା ନା କ'ଣ ଭାବୁଥିଲି। ହେଇଠି ଚଣାରେ ଥିଲା, ରଖିଦେଇଥିଲେ, ବିରିରେ ରଖିଛି କହିଲେ, ବଟ୍ ଚଣାରେ ପଠେଇ ଦେଇଥିଲା 500 ଟଙ୍କା କିଛି ଖର୍ଚ୍ଚ ପାଇଁ। ଏମିତି ହିଁ ମୋ ବୋଉ ପ୍ରାୟ 8 ଦିନ, 10 ଦିନ, 15 ଦିନ ଏମିତି ହେଇଗଲେ ସେ କିଛି ନା କିଛି ମୋ ପାଇଁ ପଠେଇ ଦେଇଥାଏ। ମା ହିଁ ଜାଣିଥାଏ ଗୋଟେ ତା ଛୁଆର ମନ କ'ଣ ଇଚ୍ଛା। ମୁଁ ଟିକେ ଖର୍ଚ୍ଚ କରେ ତ ସେଥିପାଇଁ ପଠେଇ ଦିଅନ୍ତି। ମା ପରି କିଏ ହେବନି। ଦେଖିଦିଅନ୍ତୁ ଆଜିର ସାମାନ ମୋ ବୋଉ